ମହାମାରୀ କରୋନା ପରି ଏକ ପ୍ରତିକୂଳ ପରିସ୍ଥିତି ଭିତରେ କିଛି ନିଆରା କାର୍ଯ୍ୟ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ନଦିଗାଁ ଗ୍ରାମର ଜ୍ୟୋତିଷ ବିଶାର ମଦନମୋହନ ନାୟକଙ୍କ ପରଲୋକଗତ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ପରିବାର ପକ୍ଷରୁ ତାଙ୍କର ଜ୍ୟେଷ୍ଠ ପୁତ୍ର ଶିକ୍ଷାବିତ୍ ଲୋକନାଥ ନାୟକ, ରଘୁନାଥ ନାୟକ ଓ ନାତି ଚିରଞ୍ଜୀବ ନାୟକ ଆନ୍ତର୍ଜାତୀୟ ସାମାଜିକ ପ୍ରତିଷ୍ଠାନ ନବଜୀବନ ଫାଉଣ୍ଡେସନ ଓଡ଼ିଶା ଶାଖାକୁ 300 ପକେଟ୍ ଶୁଖିଲା ଖାଦ୍ୟ ସାମଗ୍ରୀ ପାଇଁ 7000 ଅର୍ଥରାଶି ପ୍ରତିଷ୍ଠାନର ବରିଷ୍ଠ ସଦସ୍ୟ ସୌମ୍ୟ ରଞ୍ଜନ ରାଉତଙ୍କ ଜରିଆରେ ପ୍ରଦାନ କରିଛନ୍ତି। ପ୍ରତିଷ୍ଠାନର ରାଜ୍ୟ ମୁଖ୍ୟ ମାନସ ରଞ୍ଜନ ସାହୁଙ୍କ ସମେତ ସମସ୍ତ ସଦସ୍ୟ ଦାତା ନାୟକଙ୍କ ପରିବାରକୁ ସାଧୁବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଏସ୍ଏସ୍ବି ମିଡିଆ। ଲୋକନାଥ ନାୟକ ଆଜି ଏ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ନବଜୀବନ ଫାଉଣ୍ଡେସନକୁ ଆର୍ଥିକ ସହାୟତା ଯୋଗାଇବାର କାରଣ କ'ଣ? ଦେଖୁଛି ଦୀର୍ଘ ଦିନ ଧରି COVID-19ରେ ବହୁତ ଲୋକ ପୀଡ଼ିତ ହେଉଛନ୍ତି ଏବଂ ବର୍ତ୍ତମାନ ବିଶ୍ୱ ଅର୍ଥ ସଙ୍କଟ ଦେଖାଯାଇଛି। ସେଥିପାଇଁ ମୋ ବାପା ଆଜିକି 9 ଦିନ ହେଲା ଆମକୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଏବଂ ମୁଁ ବି ବହୁତ ଦିନ ମନସ୍ଥ କରିଥିଲି କିଛି ପଇସା ହେଉଛି ଦେବି ଯେ କିଛି ଭଲ କାମ ଲାଗିବ। ସେଥିପାଇଁ ନବଜୀବନ ଫାଉଣ୍ଡେସନ କ୍ଲବ୍କୁ ମୁଁ ଆଜି 7000 ଟଙ୍କା ଦେଲି ଯାହାକି କିଛି ଲୋକଙ୍କ ସେବା ଲାଗିବ।